नमो भगवते वासुदेवाय। ॐ नमो भगवते गुरुदेवाय। ॐ नमो भगवते शिशु अनंताय। ॐ नमो भगवते शिशु अनंताय। भजनिताय गौर राधे स्या जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजन भजनिताय गौर राधे श्याम जप हरे कृष्ण हरे राम। भजन हरि बोल हरि बोल राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजन भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजनिताय गौर राधे श्याम जप हरे कृष्ण हरे राम। भजन परमाराध्य परम प्रेममय चिन्मय चिदघ्न चिदानंद रूपी प्रातस्मरणीय गुरुदेव विश्व प्रेमी बलियांकर अभयचरणारविंदर सेवक प्रणाम निवेदन करुच्छे। सकाळ होइगला कुआ माने बोबैले सुआ माने बोबैले जो जो पक्षी माने बोबैया कथा सेने बोबैले। आपण माने जानिथिबे गोटे कथा जदि आपण माने प्रतिदिन निजर छात उपरे वर्तमान खरा दिन आसी होइगलाणी आपण माने गोटे कथा माँ माने मन रखिथिबे खरा दिनर छात उपरे आपण माने गोटे छोटिया पानी कुंड टीए करिवे एवं किछि खुद किछि चणा जहाँ भी आपण सामर्थ्य अनुसार रखिवे। काहे कहले बाहर बहुत नदी माने सुखी जाइथिबे पोखरी माने सुखी जाइथिबे से माने पानी पाई बड़ असुविधा रे पडुथिबे से जीव माने कथा कहि पारु नांदी किबा से मानंकु टंकिया दि टंका चावल मिलुनी किबा से मानंकु मध्य କିଛି ଭତ୍ତା ମଧ୍ୟ ମିଳୁନି କିନ୍ତୁ ସେମାନେ ସବୁବେଳେ ଆମ ପାଇଁ ପରିଶ୍ରମ କରୁଛନ୍ତି। କାରଣ ପକ୍ଷୀଟିଏ ଯଦି କିଛି ଗୋଟେ ମଞ୍ଜିଟାକୁ ଖାଇକି ତାକୁ ମାନେ ମଳ କରିଦିଏ ତାହେଲେ ସେଠୁ ଗଛ ଉଠିବ। ଆପଣ ଦେଖିବେ ବର ଗଛ ମୂଳରେ କୌଣସି ବର ଗଛ ଉଠିନଥିବ କେଉଁ ଛାତ ପକ୍କା ଛାତ ଉପରେ ଗଛ ଉଠିଯାଇଥିବ ମୋଷ ଗଛ କେଉଁ ମାନେ ଚାଳ ଉପରେ ଉଠିଯାଇଥିବ କେମିତି କହିଲେ ନା ପକ୍ଷୀଟି ଯେଉଁଠି ହଗିଦେବ ନା ମାନେ ମଳ କରିଦେବ ତାହେଲେ ସେଇଠି ହିଁ ହେବ। ଏଇଟା ହେଉଛି ବାସ୍ତବ କଥା। ତାହେଲେ
ତାଙ୍କ ପାଖରେ ମଧ୍ୟ ଏପରି ସାମର୍ଥ୍ୟ ଅଛି। ଭଗବାନ ସେଇଥିପାଇଁ ପ୍ରଜାପତି ମହୁମାଛି ମହୁମାଛି ମହୁ ସଂଗ୍ରହ କରିବ, ଯଦି ମହୁମାଛି ମାଛି ମାନଙ୍କର ଯଦି ପ୍ରଭାବ ନ ରହିବ ପୁଟଳ ଫଳିବନି କି ଫଳ ମଧ୍ୟ ଫଳିବନି। ସେ ପରାଗ ସଙ୍ଗମ କରନ୍ତି, ମାନେ ସେ ଏଇ ଫୁଲରୁ ଏମିତି ନେଇକି ଯିବେ, ସେ ଫୁଲରୁ ନେଇକି ଏମିତି ରଖିବେ, ଯାହାଫଳରେ କି ଗୋଟେ ଫଳ ଗୋଟେ ଫଳିବ। ଇଏ ମଧ୍ୟ ସବୁ ରହିଛି। ଦେଖନ୍ତୁ ଇଏ ସଦା ସେ ସାଧାରଣ କଥା ସବୁ ନୁହଁ, ଇଏ ସବୁ ଭଗବାନଙ୍କର ସବୁ ଦିବ୍ୟ ଚିନ୍ତନ, ଆମ ପାଇଁ ସେ ଚିନ୍ତନ କରିଛନ୍ତି। ସେ ସବୁଠାରୁ ବଡ଼ କାରିଗର, ସେ ସବୁଠାରୁ ବଡ଼ ବୁଦ୍ଧିମାନ, ସିଏ ସବୁଠାରୁ ବଡ଼ ଉଦାର ହୃଦୟ, ସିଏ ଆମ ପାଇଁ ସବୁ ଚିନ୍ତନ କରିଛନ୍ତି। ଆମେ ଗୋଟେ କ'ଣ କରିଥିଲେ, ଆମେ କ'ଣ ହେଇରେ ଦେଖରେ କେତେ ବଡ଼ ଜ୍ଞାନୀ ସେଇଟା କରିଦେଲା, ହେଇରେ ଦେଖରେ ଗୋପାଳ କେତେ ବଡ଼ କଥାଟା କହିଦେଲା, ଇରେ ମୁଁ କିଏ କହିବାକୁ କିଏ, ମୋ ପାଖରେ କି ସାମର୍ଥ୍ୟ ଅଛି। ଇଏ ସେଇ ଗୁରୁ ଗୋବିନ୍ଦ ଆଉ ଗୁରୁଜନମାନଙ୍କର ଆଶୀର୍ବାଦରେ ପଦପଦେ କ'ଣ କହୁଛି। କିନ୍ତୁ ଆଉ ଯଦି ଆମେ କହିବା ଆମେ ସବୁ ନା ନା ନା, ଆଗେ ପ୍ରଥମ କଥା ହେଉଛି ତାଙ୍କ ପାଖରେ ସବୁ କଥା ଅଛି, ତାଙ୍କ କୃପା ଦ୍ୱାରା ସବୁକିଛି ଘଟୁଛି, ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେଣୁକରି ଏ ଖରା ଦିନରେ ଆଜି ସକାଳୁ ଏ ସେବକର କଥା ଟିକେ ଆପଣମାନେ ଶୁଣିଲେ, ଗୋଟିଏ କଥା ଆପଣମାନେ କରିବେ, ଆପଣଙ୍କ ଛାତ ଉପରେ ଟିକିଏ ରଖିବେ, ଆଉ ଯଦି ଘର ଆଗରେ ଯଦି ପାଣି କୁଣ୍ଡ ଟିକିଏ ରଖିବେ, ଗୋରୁ ଗାଈକି ଯାଉଥିବ ଟିକିଏ ପିଇବେ ଟିକିଏ, ଇଏ ଆହୁରି ବଡ଼ ପୁଣ୍ୟର କଥା, କେତେ ବହୁତ ବଡ଼ ପୁଣ୍ୟର କଥା। ଆଉ ଛାତ ଉପରେ ପାଣି ରଖିବାଟା ଟିକିଏ ଚେଷ୍ଟା କରିବେ, ରଖିଲେ କ'ଣ ହେବ ନା ପକ୍ଷୀମାନେ ଟିକିଏ କମସେ କମ୍ ଟିକିଏ ପାଣି ପିଇବା ପାଇଁ ପାଇବେ। ତେଣୁକରି ମୋର ଇଏ ଗୋଟେ ନିବେଦନ ଆପଣଙ୍କ ପ୍ରତି, ଇଏ ନିବେଦନକୁ ଆପଣମାନେ ରକ୍ଷା କରିବେ। ଆଉ ମୁଁ ଆପଣମାନଙ୍କୁ ଭାଗବତ କହୁଛି, ଆମକୁ କ'ଣ କହିବେ, ଆପଣଙ୍କୁ ଭାଗବତ କହୁଛନ୍ତି ଆପଣ ଟଙ୍କା ଦିଅନ୍ତୁ, ନ ଦିଏ ଦେବା ଆବଶ୍ୟକ ନାହିଁ। ଏଇ କାର୍ଯ୍ୟଟି ଆପଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ କେମିତି ଆନନ୍ଦମୟ। ଦେଇଥିଲେ ପାଇ, ଦେଇଥିଲେ ପାଇ, ଭାଗବତ ସେଇଥିପାଇଁ କହିଲେ। କ'ଣ କହୁଛନ୍ତି, କୃଷ୍ଣର ଯେତେ ଯଦୁବଳ ଯୁଦ୍ଧେ ଜିଣନ୍ତି ସର୍ବକାଳ। ଇଏ ଜରାସନ୍ଧ ଯାହାଙ୍କର କଥା ଆମେ ଆଲୋଚନା ଥରେ କରୁଥିଲେ, କଥାଟା ଆମର ସେଇଠୁ ଥିଲା, ଜରାସନ୍ଧ ମଧ୍ୟରୁ ଥିଲା। ଜରାସନ୍ଧ ପଳେଇଲେ କ'ଣ ନା ତପସ୍ୟା କରିବା ପାଇଁ ଆଇଥିଲା, ତାଙ୍କ ସାଙ୍ଗମାନେ ତାଙ୍କ ବନ୍ଧୁମାନେ କହିଲେ ଯିବା ଦରକାର ନାହିଁ, ଆମେ ତୁମ ସହିତ ଅଛୁ କହିଦେଲେ। ଇଏ ଥରେ ଅଧେନୁ 18 ଥର ଆକ୍ରମଣ କରିଛନ୍ତି। ଇଏ କାଳଜବନ ହଉ ଜରାସନ୍ଧ ହଉ, ଇଏ ଏମିତିଆ ଶତ୍ରୁ ଥିଲେ କି କୃଷ୍ଣଙ୍କର, ଇଏ ବାରମ୍ବାର 18 ଥର ଆକ୍ରମଣ କରିଛନ୍ତି। ଦେଖନ୍ତୁ ଆଉ ଗୋଟେ କଥା, ଆଉ ଜରାସନ୍ଧ ମଧ୍ୟ ସାମର୍ଥ୍ୟବାନ ଥିଲା, ନହେଲେ 18 ଥର ଆକ୍ରମଣ ଜଣେ କରିପାରିବ କି? ଇଏ ଜରାସନ୍ଧ ବହୁତ କାଳେ ତପସ୍ୱୀ ଚିନ୍ତାଧାରାର ଥିଲା, ସିଏ ତାକୁ ମାରିପାରୁନଥିଲେ, ସବୁ ରାଜାମାନେ କାଳେ ତାକୁ ଭୟ କରୁଥିଲେ, ତାର ମୃତ୍ୟୁର ରହସ୍ୟଟା କାହାକୁ ଜଣାନଥିଲା। ଭଗବାନ କୃଷ୍ଣଙ୍କୁ ସବୁ ମୃତ୍ୟୁର ରହସ୍ୟ ଜଣା ଅଛି, ତଥାପି ତାକୁ ମାରି ନାହାନ୍ତି। ଦେଖନ୍ତୁ ଯାହାଙ୍କ ପାଖରେ ମୃତ୍ୟୁର ରହସ୍ୟ ଜଣା ଅଛି, କିନ୍ତୁ ସିଏ ମାରିଲେ କି ନା, ମାରି ନାହାନ୍ତି। ଜଣେ ରାଜା ଥିଲେ, ଛୋଟିଆ କଥାଟିଏ ଜରାସନ୍ଧଙ୍କର କଥା, ଯେଉଁ ରାଜାଙ୍କର ନାମ ହେଉଛି ବୃହଦ୍ରଥ। ଦିନେ ରାଜା ବୃହଦ୍ରଥ କାଶୀ ରାଜାଙ୍କର ଗୋଟେ ଅଧୀନ ଦୁଇ ଦୁଇଟି କନ୍ୟାଙ୍କୁ ଏକା ସାଙ୍ଗରେ ବିବାହ କରିଥିଲେ ବୃହଦ୍ରଥ। ବହୁ ଧର୍ମପରାୟଣ ରାଜା ଥିଲେ, ଭଲ ଚିନ୍ତନର ରାଜା ଥିଲେ ସିଏ। ବୃହଦ୍ରଥଙ୍କର ଦୁଇ ରାଣୀ ଥିଲେ, କାଶୀ ରାଜାଙ୍କର ଯେଉଁ କନ୍ୟାକୁ ଦୁଇ କନ୍ୟାଙ୍କୁ ବାହା ହେଇଥିଲେ, ଦୁଇ ରାଣୀ ଥିଲେ, ବହୁତ ଆନନ୍ଦରେ ଚଳୁଥିଲେ। ଆନନ୍ଦଟା ଦେଖିବେ ଆପଣମାନେ ଜାଣିଥିବେ, ଦେଖିବେ ଯଦି ଗୋଟିଏ ଛୁଆଟିଏ ପାଠ ନ ପଢ଼ୁଛି, ମାଆଟି ମନର ବହୁତ ଦୁଃଖ, କ'ଣ କରିବି ପୁଅଟା ପାଠ ପଢ଼ୁନି, ଟିକେ ଡେଉଁରିଆ ବାନ୍ଧିଦେଲ, ଟିକେ ସେଇ ମନ୍ଦିର ନଣ୍ଡ ଡାକିଦେଲ, ଟିକେ ଚାଲିଲା ପୁଅଟି ପାଠ ପଢ଼ିଲା ବଡ଼ ହେଲା, କିମ୍ବା ଝିଅଟି ପାଠ ପଢ଼ିଲା ବଡ଼ ହେଲା, ବଡ଼ ହେଲା ପରେ ବାହାଘରଟା ହଉନି, କ'ଣ କରିବୁ କହିଲୁ ଦେଖିବା। ସେଥିପାଇଁ ମଧ୍ୟ ତାଙ୍କ ପାଇଁ ପୂଜା କରାଗଲା, ତାଙ୍କ ପାଇଁ ପ୍ରାର୍ଥନା କରାଗଲା, ବାହାଘର ହେଲା,
बाघर है मन दुखटा कौन कौट रहा कौन करी बकुटे हो बकुटे कौन हम छुआ टे कहीं होती प्रार्थना चला छुआ से छुआ बड़ा सी कहीं बाप माँ को न मानला से टेंशन ये हूँ गोटे पारिवारिक समस्या पारिवारिक जंजाल ये कथा रमें कहीदेज मुझे बुझेदेवि आपण मान कह ना ना ये माया आप रख माया आपण को रखापी पड़ो रखिए आपण किंतु यार अर्थ नुह आपण आपण पुओ कथा बुझिले भगवान आपण को सुजोग देले थरे माता पिता हवापाई आपणकर निज पुओ को निज झीओ को केते संस्कार कले सेटा आपण मानंक उपर निर्भर करुची पुणी जे आपण माने देखिबे जे मो नातीटा कहीं हला नातुणीटा कहीं हलानी आपण जानथिबे 51 51 वयस हला माने 51 एका रहिबो नचते बण को जीव 51 वर्ष हला मात्र आगुट देखिबे राजा वृषभदेव हुंतु राजा पृथु हुंतु राजा भरत हुंतु से माने सब राजा बड़ बड़ राज्य राजा होते सी कौन कर गृह त्याग कर जंगल को जाऊ माने एका रहिबे नचे से माने जंगल को जीवे साधना करेंगे तेणु आम जीवन आम परिश्रम करे धन उपार्जन कले संसार कले पुओ झीओ कले भल है किसी खराब ना कि यार अर्थ नुह पु बाहर नाती नातुणी कौन करी सी ये होना कहीं आम से बुड़ी रही से भूल आमपाई कहीं आम मरीगले कौन से नातुणी नातुणी आम सागर किए चली ना मरीजे कई जीवन तेणुक से ही समय पुओ झीओ मना कले पुओ झीओ करने मना करी आपण को कि आपण संसार करने मना कले आपण को मना कले बाहरपाई सब कथापी हाँ कह कि आप नाती नातुणी होगापी आपड़ कथा बुझापी पुणी मुंड पुरे तेब आपण मैने से जंजा नहीं जी मृत्यु होपण भगवत कृपा को भगवत चिंतन को उपलब्धि करें कि समय दे पारे एटा बास्तव कथा आपण मोपाई कथा समस्त कथा केवल कौन मुदेवी आपण लदिदेवी से भी कथा आपण मानक कहबिनी जो कथा आपण मानक से कथा मो निजू निजे कौच कथाटा समस्त आठू कहीदेवी देखु ये संसार हूँ जंजाड़मय ये संसार को परित्याग कर भगवान नाम करवा देख ला बेलू प्रभु देखु कि ना ये अर्थ धन ए संपत्ति किसी नुह आम मत आनी दिव मैंने कौन मैंने मो पाखे पावर अच्छी मत तुम धन सम्पत्ति आनी दे मु रखी पच्चीस धन सम्पत्ति मोर बढ़े बढ़े जी मुझे धन सम्पत्ति लोभ कर ये सब कौन कथा ना धन सम्पत्ति आपणकर आवश्यकता अच्छी मोर मध्य आवश्यकता समस्त आवश्यकता अच्छी मोह आपणकर आवश्यकता अच्छी मोह मोर आवश्यकता भगवान प्रति मोह न रखी तेल कथा केमी कह गुरु प्रति मोह माय यदि न रोल गाथा केमी कह ये सब आवश्यकता अच्छी किंतु तार भितर आम केमी प्रभुंर नाम प्रेम मजिवा से बड़ कथा से वास्तुशास्त्र कथा ये बृहदत्थ तर दुई राणी कौन सी सतान सत जीतु नाला बड़ दुख तर बड़ दुख करुले आ दुख जो पड़ो कौन कर साधु सतो को सम्मान देवे ठाकुर मानक अधिक मानवे जुवक बयस लेखिले कि पूर्व बृहदत्त थिले बड़ भक्त कहले कि ना बृहदत्त बाहेली बहर सर बाहर जो छुआ पा नई दौड़े कौटी मंदिर को दौड़े किसी सद्गुरु मान पाक गले ये से भाव जन ऋषि चंड कौशिक गले ऋषि चंड कौशिक को राज्य को निमंत्रण कले चंड कौशिक आसिक पहुँचिले चंड कौशिक पहुँचवा पर राजा एपरी आतिथ्य एपरी सम्मान एपरी भल पाइबा
କାହିଁ ଶାସ୍ତ୍ର ଲେଖିଲାନି ଯେ ଯେ ବୃହଦତ୍ତ ତାଙ୍କ ଯୌବନ କାଳରେ ଦୁଜନମାନଙ୍କୁ ବହୁତ ସମ୍ମାନ ଦେଉଥିଲେ? କେତେବେଳେ ଲେଖିଲା? ଯେତେବେଳେ ତାଙ୍କର ପୁତ୍ର କନ୍ୟା କିଛି ହେଇନାହାନ୍ତି ସେତେବେଳେ ସେ ସମ୍ମାନ ସାଧୁମାନ ଦେଇଛନ୍ତି। ଆମ ସମାଜରେ ଏହା ହିଁ ଘଟୁଛି। ଆମେ ଏଇଥିପାଇଁ ଆଜି ସମାଜରେ ଠକାମିରେ ପଡ଼ୁଛେ, ଆମେ ଅନ୍ଧବିଶ୍ୱାସରେ ପଡ଼ୁଛେ, ଏଇଥିପାଇଁ ଯେହେତୁ ଆମେ ଆମର ଯୌବନ କାଳରେ ଆମର ବୟସ ଥିବାବେଳେ ଆମେ କୌଣସି ସାଧୁସନ୍ଥମାନଙ୍କୁ ସମ୍ମାନ ଦେଇନୁ କିମ୍ବା ଆମେ କୌଣସି ଶାସ୍ତ୍ର ମଧ୍ୟ ପଠନ କରିବା ପାଇଁ ଚେଷ୍ଟା କରିନୁ। ଯେତେବେଳେ ଆଉ କିଏ ଗୋଟେ କ'ଣ କରିଦେଲା ଆମକୁ ଗୋଟେ ବିଚିତ୍ର ଲାଗିଲା, ହାଁ ଏମିତି କଥା, ହାଁ ସେମିତି କଥା, ଆମକୁ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ନା କିଛି ଆଶ୍ଚର୍ଯ୍ୟ କିଛି ନୁହଁ, କିମ୍ବା ଆଶ୍ଚର୍ଯ୍ୟ ବା ସବୁଠାରୁ ବଡ଼ କଥା ହେଲା ଭଗବାନ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ତାଙ୍କର ସିଏ ପ୍ରତିଦିନ ଯଥା ସମୟରେ ଏଇ କାର୍ଯ୍ୟ କରୁଛନ୍ତି, ଇଏ ହେଉ ସବୁଠାରୁ ଆଶ୍ଚର୍ଯ୍ୟ। ନିଶ୍ୱାସ ଜଣେ ଗୋଟେ ପାଞ୍ଚ ସେକେଣ୍ଡ ଯଦି ବନ୍ଦ କରିଦେଲା ତାହେଲେ ସିଏ ଖାଲି ଥରହର ହେଇଯିବ, ଗୋଟେ ମିନିଟ୍ ରଖିପାରିବ, ଗୋଟେ ମିନିଟ୍ ବନ୍ଦ ହେଇଗଲେ ସେ ଲୋକଟି ମରିବ। ଭଗବାନ ଏଇଟା ହିଁ ଆଶ୍ଚର୍ଯ୍ୟ କରୁଛନ୍ତି। ଛୁଆଟି ଜନ୍ମ ହେବ ତା ପୂର୍ବରୁ ମାତୃସ୍ଥାନରେ କ୍ଷୀର ଆସିକି ପହଞ୍ଚିଗଲା, ଜନ୍ମ ହେଲେ ତା'ର କ୍ଷୀର ପିଇବ, ଇଏ ହେଉଛି ଆଶ୍ଚର୍ଯ୍ୟ। ଆଉ କେଉଁଟା ସବୁ ଆଶ୍ଚର୍ଯ୍ୟ ନୁହଁ। ତେଣୁ ପ୍ରିୟ ସଜ୍ଜନ, ଏଇଠି ଘଟିଲା କ'ଣ ନା ଋଷି ଚଣ୍ଡ କୌଶିକ କ'ଣ କଲେ ନା ଗୋଟେ ଫଳଟିଏ ଦେଲେ, କହିଲେ ନିଅ ମହାରାଜ, ତୁମେ ତୁମର ସନ୍ତାନ ପ୍ରାପ୍ତ ପାଇଁ ଏଇ ଫଳଟି ହିଁ ତୁମ ପାଇଁ ଉପଯୁକ୍ତ। ରାଜା ବୃହଦତ୍ତ ବହୁତ ମାନେ ଖୁସି ହେଇଗଲେ, ଫଳଟିକୁ ଧରିକି ଆସିଲେ, କାରଣ ରାଜାମାନଙ୍କର ସାଧୁମାନଙ୍କର କକ୍ଷ ସ୍ୱତନ୍ତ୍ର, ସେଠୁ ଆଣିକି ତାଙ୍କର ରାଣୀଙ୍କୁ ଦେଲେ। ଦୁଇ ରାଣୀଙ୍କୁ ବହୁତ ଭଲ, କାରଣ ସେମାନେ ଦୁଇ ଜଣ ଭଉଣୀ ନା, ସେ ଦୁଇ ରାଣୀଙ୍କୁ ବହୁତ ଭଲ ପାଉଥିଲେ ବୃହଦତ୍ତ। କ'ଣ କଲେ ନା ଫାଳ ଫାଳ କରିକି ଦୁଇ ଫାଳ କରିକି ଦେଲେ, ଦୁଇ ଜଣ ଖାଇଲେ, ଗର୍ଭବତୀ ହେଲେ, ସନ୍ତାନ ଜନ୍ମ କଲେ ଦୁଇ ଜଣ। ରାଜା ବୃହଦତ୍ତ ବାହାର ଅପେକ୍ଷା କରିଥାନ୍ତି, ଦୁଇ ରାଣୀଙ୍କର ପ୍ରସବ ହେବ, ମନ ଭିତରେ ଆନନ୍ଦ, ବ୍ୟସ୍ତ ବିବ୍ରତ, ବହୁତ ଆଶଙ୍କା, କ'ଣ ହେବ କ'ଣ ନାହିଁ, ସେ ଗୃହ ଭିତରୁ ବାହାରି ଆସିଲେ ବ୍ୟସ୍ତ ବିବ୍ରତ ହେଇକି ରାଜାଙ୍କୁ। ରାଜା କହିଲେ କ'ଣ ହେଲା କି, ରାଜାରେ କ'ଣ ମୃତ ଛୁଆ ଜନ୍ମ ହେଇଛି ନା କ'ଣ ହେଇଛି, କହିଲେ କ'ଣ ହେଇଛି, କହିଲେ ମହାରାଜ ଇଏ ଛୁଆ ଦୁଇ ଜଣଙ୍କ କ'ଣ ଗୋଟେ ଫାଳ ଫାଳ ହେଇକି ଜନ୍ମିଛି, ଇଏ ସାନ ରାଣୀ ଫାଳ, ବଡ଼ ରାଣୀ ଫାଳ, ଦୁଇଟା ଫାଳ ଜନ୍ମ ହେଇଛନ୍ତି ଛୁଆ, ଗୋଟିକିଆ ଛୁଆ ଜନ୍ମ ହେଇନାହାନ୍ତି। ରାଜା ବୃହଦତ୍ତ ମନ ଦୁଃଖ କରି ଯାଇକି ନେଇକି କ'ଣ କଲେ ନା ଜଙ୍ଗଲ ନେଇକି ଫୋପାଡ଼ି ଦେଲେ, ଲୁଚିକି, ପ୍ରଜାମାନେ ଜାଣିଲେ ବଡ଼ ଖରାପ ହେବ, ଫୋପାଡ଼ି ଦେଲେ ଜଙ୍ଗଲ ନେଇକି, ଫୋପାଡ଼ି ଦେଇ ଆସିଲେ ଯେତେବେଳେ ଜାରା ନାମକ ଜଣେ ରାକ୍ଷସୀ ଥିଲେ, ସେ ସେଇ ବାଟ ଦେଇକି ଯାଉଥିଲେ, ସେ ଖାଦ୍ୟ ସଂଗ୍ରହ କରିବା ଉଦ୍ଦେଶ୍ୟରେ ଯାଉଥିଲେ। ଦେଖିଲେ କିଛି ଦୂରରେ ଗୋଟିଏ ଖଣ୍ଡିକିଆ ଫାଳେ ଛୁଆ ଅଛି ଅଧା ମୁଣ୍ଡରୁ, ଆଉ ଗୋଟେ ଦେଖିଲେ, ଏ ଦୁଇ ଜଣ ଧରିକି ଆଣିକି ଯୋଡ଼ିଦେଲେ। ସେ ତାଙ୍କର ଶକ୍ତି ମାଧ୍ୟମରେ ହେଉ କିମ୍ବା ପ୍ରଭୁଙ୍କର କୃପାରୁ ହେଉ, ସେ ଛୁଆଟି କୁଆଁ କୁଆଁ ଡାକିଲା, ଛୋଟ ଛୁଆଟି। ଜାରା ରାକ୍ଷସୀ ତାକୁ ମଣିଷ କଲା, ଖାଇବା ପିଇବାକୁ ଦେଲା, କିନ୍ତୁ ଇଏ ହେଉଛି ରାଜା ବୃହଦତ୍ତଙ୍କର ପୁତ୍ର ବୋଲି ଜାଣିଛନ୍ତି, ବୃହଦତ୍ତଙ୍କୁ ପୁଣି ଦିଆଗଲା, ସେ ପୁଣି ବଡ଼ ହେଲା, ଯାହାଙ୍କର ନାମ ଦିଆଗଲା ଜରାସନ୍ଧ, ଜାରାଙ୍କର ଯେହେତୁ ସେ ପୁତ୍ର, କାରଣ ଯିଏ ବଞ୍ଚେଇଲା ତାର ପୁତ୍ର ମାନେ ତାକୁ ଜରାଙ୍କର ଜାରାଙ୍କର ପୁତ୍ରରୁ ନାମ ଦିଆଗଲା ଜରାସନ୍ଧ ବୋଲି ଦିଆଗଲା। ଆଉ ସେଇ ଜରାସନ୍ଧ କେମିତି ମରିବ ତାର ରହସ୍ୟ କାହାକୁ ଜଣାନଥିଲା। ଜଣା ଅଛି କାହାକୁ? ଜଣଙ୍କୁ ସବୁ କଥା ଜଣା ଅଛି। ଭାଗବତ କ'ଣ କହୁଛନ୍ତି, ଗୋବିନ୍ଦ ଯୋଗ ମାୟା କରି ରାତ୍ରେ ମଥୁରା ପୁରସି, ଦ୍ୱାରକାପୁର ମଧ୍ୟ ଥୋଇ ମିଳିଲେ ରାମ ସଙ୍ଗେ ଯାଇ,
रजनी होइला प्रभात बाहर हेले गोपीनाथ भुज जुगले शस्त्र नहीं से हरि पादे देहिचि त जगन्नाथ से हरि पादे देइति त कहिला दास जगन्नाथ पादे दे चित्त कहिला दास जगन्नाथ से हरिंग पादरे चित्त देले माने मन देले किए कहले ना जगन्नाथ दास कौन से हरि पादे दे चित्त कहिला दास जगन्नाथ से हरिंग पादरे चित्त देले जगन्नाथ दास ओडिशार ये हूँ महान पुरुष केते बही लेखा चली केते कथा लेखा चली किए के पुरस्कार पाँच किंतु ये कथार ये गाथार केते प्रभाव अच्छी देखु आपण माने ये कथार ये गाथार प्रभाव इमित रही आपण थरुटे पढ़िले आपण पर शांति प्रतिष्ठा हे आपण जीवन में शांति मिल आपणको मानसिक अस्थिरता होते आपण शुणा पर आपण मैंने मानसिक स्थिरता पाइबे मानसिक स्तर आनंद पाइबे आपण मैंने आनंद उपलब्धि करेंगे तेणु प्रिय सज्जन जीवन रे आम जीवन रे केते कौन समय आम के दौचे कि आम तक टे समय दवा प्रिय सज्जन आसंता का सका छटिकार पुणी श्रवण करवा 24 घंटार 24 मिनट आम तक दवा कारण जो कथा द्वारा आम पर हसब आम संसार हसब आम से प्रति आम शत प्रचेषा जारी रखा एवं आम आनंदर कह जय भागवत मूर्ति परम ब्रह्म वासुदेव किंचित करुणा कले दुखी दुख न रहिब किंचित जय भागवत मूर्ति परम ब्रह्म वासुदेव भागवत मूर्ति परम ब्रह्म वासुदेव जय भागवत मूर्ति परम ब्रह्म वासुदेव ओम नमो भगवते वासुदेवाय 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 ओम नमो भगवते वासुदेवाय।